ନମସ୍କାର, ମୁଁ doctor Dilip Kumar Mohanty, senior consultant gastroenterology and hepatology, care hospital Bhubaneswar କାମ କରୁଛି ଏବଂ ମୋର କ୍ଲିନିକ୍ କେତକୀ ଗ୍ୟାଷ୍ଟ୍ରୋ ଲିଭର କ୍ଲିନିକ୍, ଯେଉଁଟାକି ଗଙ୍ଗନଗରରେ ଅଛି। ତ ନ୍ୟୁ ଇୟର୍, ଆଜିକାଲି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ବହୁତ ସବୁ ତମାମ ଆୟୋଜନ କରାଯାଉଛି। ତେଣୁ ନ୍ୟୁ ଇୟର୍ 2025 ପାଇଁ ମୁଁ ସମସ୍ତ ଓଡ଼ିଆବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଏଇ ଏଇ 2025 ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟର କାମନା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଯୁବପିଢ଼ିଙ୍କୁ ସଚେତନ କରିବା ପାଇଁ ମୁଁ ଏଇ ଯେଉଁ ନ୍ୟୁ ଇୟର୍ର ସବୁ ଯେତିକି ସେଲିବ୍ରେସନ୍ ହେଉଛି, ସେଥିରେ ନିଶା ଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟଠୁ ଦୂରରେ ରୁହନ୍ତୁ, ଯେଉଁଟାକି ଆପଣଙ୍କ ଶରୀରର ବହୁତ ହାନିକାରକ ହେଇପାରେ। ନିଶା ଦ୍ରବ୍ୟ ବହୁତ ବହୁତ ଏଡ଼ିକ୍ଟେଡ଼ ଗୋଟେ ଜିନିଷ। ମଦ, ବିଡ଼ି, ସିଗାରେଟ୍ ଏବଂ ଅଲଗା ନିଶା ଦ୍ରବ୍ୟଠୁ ଆପଣ ବିଲକୁଲ ଦୂରେଇ ରୁହନ୍ତୁ। ନ୍ୟୁ ଇୟର୍ରେ ନିଶା ଦ୍ରବ୍ୟ ବିଲକୁଲ ସେବନ କରନ୍ତୁନି, ସେଇଟା ଗୋଟେ ନ୍ୟୁ ଇୟର୍ ରିଜଲ୍ୟୁସନ୍ ଆପଣ ନିଅନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ, ଡେଲି ଏକ୍ସରସାଇଜ୍ କରନ୍ତୁ। ବିଲକୁଲ ଲିଭର ଉପରେ, ଯେମିତି ଆମର ମୁଁ କହିଲି, ମାଦକ ଦ୍ରବ୍ୟ ଯେମିତି ଆଲକୋହଲ ନେଉଛନ୍ତି ବା ମଦ୍ୟପାନ କରୁଛନ୍ତି, ସେଇଟା ଗୋଟେ ଲିଭରକୁ ବହୁତ ଡ୍ୟାମେଜ୍ କରୁଛି। ଇଭିନ୍ ଆଜିକାଲି ବିନା ମଦ୍ୟପାନ ଯେଉଁମାନେ ସବୁ ଫ୍ରାଏଡ଼୍ ଫୁଡ଼୍ ବା ଯେମିତି ଆମର ସବୁ ଚିକେନ୍ ଟିକ୍କା, ତନ୍ଦୁର ଚିକେନ୍ କିମ୍ବା ଫ୍ରାଏଡ଼୍ ଚିକେନ୍ କିମ୍ବା ଆମର ଯେଉଁ ମଟନ୍, ଯେଉଁଟା ରେଡ଼୍ ମିଟ୍ ଆମେ କହୁଛନ୍ତି, ସେଗୁଡ଼ା ଖାଇଲେ ଆମର ସବୁ ଫ୍ୟାଟି ଲିଭର ହେଉଛି। ଫ୍ୟାଟି ଲିଭରର ପରବର୍ତ୍ତୀ ଷ୍ଟେଜ୍ରେ ସିରୋସିସ୍ ଲିଭର ହେଇପାରେ। ଯେମିତି ଆମର ମଦ୍ୟପାନ କଲେ ସିରୋସିସ୍ ଲିଭର ହେଉଛି, ସେମିତି ଫ୍ୟାଟି ଲିଭରର ନେକ୍ସଟ ଷ୍ଟେଜ୍ରେ ସିରୋସିସ୍ ଲିଭର।